ବାପାରେ ପାଇପରେ ଘରେ ଘରେ ପହଞ୍ଚିବାର ନରେନ୍ଦ୍ର ମୋଦି ପଇସା ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ 9.5 କୋଟି ଗ୍ୟାସ କନେକ୍ସନ ଆଜି ଦେଶର ଗରିବ ମା ଭଉଣୀ ମାନଙ୍କୁ ଉପଲବ୍ଧ କରାଯାଇଛି। ବିଜୁଳି ଲାଗିଛି କରୋନା ବେଳେ ଜନଧନ ଖାତାରେ ମା ମାନଙ୍କୁ 500 500 ଟଙ୍କା କରି 3 ଥର ଆସିଲା ମୋଦି ସହାୟତାର ଉପହାର ଦେଲେ। ଆଜି ଏତିକି ନୁହେଁ, କରୋନା ଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ପ୍ରତି ବ୍ୟକ୍ତିକୁ ମାଗଣାରେ ମୋଦି ସରକାର, ମୁଁ କାହା ସାଙ୍ଗେ ପ୍ରତିଯୋଗିତା କରନ୍ତୁ ଏ କଥା ବୁଝାଇବା ପାଇଁ ଆପଣଙ୍କୁ ଆସିନି। ନରେନ୍ଦ୍ର ମୋଦି ଗତ 9 ବର୍ଷରେ ଯାହାକୁ ଉପଭୋଗ କରିନାହାନ୍ତି। ଆମେ ଏଇଠି ସେବା 9 ବର୍ଷ ସେବା ସୁଶାସନ ଗରିବ କଲ୍ୟାଣର ମନ୍ତ୍ର ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକେ ଲିଏ ପ୍ରୟାସ ମନେ ପକାନ୍ତୁ। ଏଇଠି ଏବେ ସ୍ଥାନୀୟ ସରକାର କହିଲେ ଆମେ ବ୍ୟାଙ୍କରେ ଟଙ୍କା ଦେବୁନି, ପୁଣି ହାତରେ ଟଙ୍କା ଦେବୁ, ହାତରେ ଟଙ୍କା ଦେବୁ। ମୁଁ ଚିଠି ଲେଖିକି ଏଠିକାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, କାହିଁକି ପୁଣି ଏ ପ୍ରକାର ଦୁର୍ବୁଦ୍ଧି ଆପଣଙ୍କ ମୁଣ୍ଡରେ ଆସୁଛି? ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରୁ ଟଙ୍କା ପଠାଉଛନ୍ତି, ରାଜୀବ ଗାନ୍ଧୀ 85 ବର୍ଷରେ ପ୍ରଧାନମନ୍ତ୍ରୀ ହେଲେ ସେ କହିଲେ ଦିଲ୍ଲୀରେ ଯେ ମୁଁ ଯଦି ଦିଲ୍ଲୀରୁ ଟଙ୍କା ପଠାଉଛି ଗୁଣ୍ଡିଚା ନାଳୀ କାମାକ୍ଷା ନଗର ଅଞ୍ଚଳକୁ ଆସିଲା ବେଳେ ସେ ଟଙ୍କାଟା 15 ପଇସା ହେଇଯାଉଛି, 85 ପଇସା ବାପା ବାପା ହେଇଯାଉଛି। ନରେନ୍ଦ୍ର ମୋଦି ଆସିଲେ ବିଗତ 9 ବର୍ଷରେ ଭାରତୀୟ ଲୋକମାନଙ୍କର ପାଖାପାଖି 3 ଲକ୍ଷ କୋଟି ଟଙ୍କା ବାଟ ମାରଣରୁ ବଞ୍ଚା ଗଲା, ବ୍ୟାଙ୍କରେ ଟଙ୍କା ଆସିଲା, ଦିଲ୍ଲୀରୁ ଟଙ୍କା ସୁଇଚ୍ ଟିପିଲା ପରେ ଆପଣମାନେ ଗରିବ କଲ୍ୟାଣ କିଷାନ ସମ୍ମାନ ନିଧି ପାଉଥିବେ ନା? ଯୋଉ କୃଷକ ବନ୍ଧୁମାନେ କୃଷକ ସମ୍ମାନ ନିଧି ପାଉଥିବେ ବ୍ୟାଙ୍କ ଖାତାକୁ ସିଧା ମୋଦିରେ ଟଙ୍କା ଆସୁଛି। ଏଇଠି ଏଥିରା ସ୍ଥାନୀୟ ସରକାର ବ୍ୟାଙ୍କରେ ଟଙ୍କା ଦେବା ପାଇଁ ଆସି ନାହିଁ, କଣ ପାଇଁ? ଏଇଟା ଯୋଉ ମୋ ପୂର୍ବକୀ ବନ୍ଧୁ ବକ୍ତା ବିଭୂତି ବାବୁ କହୁଥିଲେ ନା ଚିହ୍ନିବା ପାଇଁ କଣ୍ଠ ସେ କହୁଛନ୍ତି, ଯିଏ ଆମକୁ ଭୋଟ ଦବ ତାକୁ ଟଙ୍କା, ଯିଏ ଆମକୁ ଭୋଟ ଦବ ତାକୁ ଘର, ଯିଏ ଆମକୁ ଭୋଟ ଦବ ତା ଘରେ ପିଇବା ପାଣି, ଯିଏ ଆମକୁ ଭୋଟ ଦବ ତାକୁ ସରକାରୀ ସୁବିଧା। ବାଜି ରାଉତ ଏଇ ପାଇଁ ଲଢେଇ କରିଥିଲା ଯେ ଦଳେ ଲୋକଙ୍କୁ ସୁବିଧା ମିଳିବ ଆଉ ଦଳେ ଲୋକଙ୍କୁ ଭୋଟ ନ ଦଉଥିବା କାରଣରୁ ସୁବିଧା ମିଳିବନି। ଏଇଟା ତୁମର କଣ ପାରିବାର ପଡ଼ିଲା? ଏଇଟା କଣ ତୁମର ଦକ୍ଷତା? ଏଇଟା